ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଟଗର ଫୁଲକୁ ପିଲାମାନଙ୍କ ଦ୍ୱାରା ତୋଳିଲେ କ'ଣ ସୁଫଳ ମିଳିଥାଏ। ତେବେ ପ୍ରଥମେ ଜାଣିବା ଟଗର ଫୁଲର ମାହାତ୍ମ୍ୟ କ'ଣ ଅଛି। ଟଗର ଫୁଲ ଏମିତି ଏକ ଫୁଲ ଯେଉଁ ଗଛକୁ ଥରେ ରୋପଣ କରିଦେଲେ ଏହି ଗଛ 30 ବର୍ଷରୁ ପ୍ରାୟତଃ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଇଥାଏ। ଏହି ଗଛର ଉଚ୍ଚତା 8 ଫୁଟରୁ 10 ଫୁଟ ହୋଇପାରିଥାଏ। ଗଛରେ ଫୁଲ ରାତ୍ର 12ଟାରୁ ଫୁଲଟି ଫୁଟିବାକୁ ଆରମ୍ଭ କରି 3ଟା ବେଳକୁ ସମ୍ପୂର୍ଣ୍ଣ ଭାବରେ ଫୁଟିଯାଇଥାଏ। ଏହି ଫୁଲଟି ରାତିରେ ହିଁ ଫୁଟିଥାଏ ଓ ଗୋଟିଏ ଦିନ ମାତ୍ର ରହିଥାଏ। ତେଣୁକରି ଏହି ଫୁଲର ସେତେ ଲୋକମାନେ ତାକୁ ରଖିନଥାନ୍ତି, ସବୁ ତୋଳିକରି ନେଇଯାଇଥାନ୍ତି, ପୂଜାରେ ଲଗାଇଥାନ୍ତି। ଯେତେବେଳେ ଆମ ଘରକୁ ବ୍ରାହ୍ମଣ ପୁରୋହିତମାନେ ଆସନ୍ତି ପୂଜା କରିବା ପାଇଁ, ବେଳେ ଅଙ୍ଗନ୍ୟାସ, କଳସ ଅଧିବାସ, ଅଙ୍କୁରାରୋପଣ, ଯେକୌଣସି କାର୍ଯ୍ୟ କରାଯାଏ, ସେ ସମୟରେ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଏସବୁ ଦେଲାବେଳେ ଗୋଟିଏ ଗୋଟିଏ ଫୁଲ ଦେଇଥାନ୍ତି। ଏହି ସମୟ ଯେତେବେଳେ ଦିଆଯାଏ ଫୁଲର ଅଭାବ ପଡ଼ିଥାଏ। ଏହି ଫୁଲର ଅଭାବକୁ ପୂରଣ କରିଥାଏ ଏ ଟଗର ଫୁଲ। ଟଗର ଫୁଲ ପ୍ରାୟତଃ ଗଛମାନଙ୍କର ବହୁତ ଫୁଟିଥାଏ, ତେଣୁକରି ଲୋକମାନେ ଏହାକୁ ତୋଳି ଆଣିଥାନ୍ତି। ଏହି ଫୁଲଟି ସବୁ ଋତୁରେ ଫୁଟିଥାଏ, କେବଳ ଶୀତଦିନେ ଟିକିଏ ସକାଳ ହୋଇଗଲା ପରେ ଫୁଟିଥାଏ, ତେଣୁକରି ଏହାର ଟିକିଏ ସେତେବେଳେ ଅଭାବ ପଡ଼ିଥାଏ, କିନ୍ତୁ ସବୁବେଳେ ମିଳିଥାଏ। ତେଣୁକରି ଏହାକୁ ନିତ୍ୟ ପୁଷ୍ପ ବୋଲି କୁହାଯାଏ। ଯେତେବେଳେ ଭଗବାନଙ୍କର ପୂଜା ଶେଷ ହୋଇଯାଏ ସେତେବେଳେ ଆମର ପୁଷ୍ପାଞ୍ଜଳି ଦିଆଯାଏ। ପୁଷ୍ପାଞ୍ଜଳିରେ ସବୁବେଳେ ଶୁକ୍ଳ ପୁଷ୍ପ ଦରକାର ହୋଇଥାଏ। ଏହି ଶୁକ୍ଳ ପୁଷ୍ପ ବ୍ୟବହାର ପାଇଁ ଟଗର ଫୁଲକୁ ବ୍ୟବହାର କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ପୂଜା ବେଳେ ଯେତେବେଳେ ପୂଜା ଠା ବସେ ସେତେବେଳେ ଶୁକ୍ଳ ପୁଷ୍ପ ଦରକାର ପଡ଼ିଥାଏ। ସେହି ସମୟରେ ଏହି ଟଗର ଫୁଲ ଓ ମଲ୍ଲି ଜୁଇ ଯାଇ ଅର୍ପଣ କରାଯାଇଥାଏ। ଏହିପରି ଭାବରେ ଶୁକ୍ଳ ପୁଷ୍ପର ମଧ୍ୟରେ ଅନ୍ତର୍ଭୁକ୍ତ ହୁଏ ଟଗର ଫୁଲ। ଯେତେବେଳେ ଆମେ 108 ନାମ ଜପ କରୁ ସେତେବେଳେ ଗୋଟିଏ ଗୋଟିଏ ଫୁଲ ଚଢ଼ାଯାଇଥାଏ, ସେତେବେଳେ ମଧ୍ୟ ଏହି ଟଗର ଫୁଲକୁ ଆମେ ଅର୍ପଣ କରିଥାଉ। କେବଳ ସୂର୍ଯ୍ୟ ଭଗବାନଙ୍କୁ ଟଗର ଫୁଲ ଦିଆଯାଇନଥାଏ, କାରଣ ଏହା ରାତ୍ରରେ ଫୁଟୁଥିବା ଯୋଗୁଁ ସୂର୍ଯ୍ୟ ଭଗବାନ ଏହାକୁ ଗ୍ରହଣ କରନ୍ତି ନାହିଁ ଏବଂ ଏହାଙ୍କର ଏହି ଗଛରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ତେଣୁକରି ଏହି ଫୁଲକୁ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଏ। ଚନ୍ଦ୍ର ମହାଗ୍ରହ ହେଉଛନ୍ତି ଶୀତଳତମ ଗ୍ରହ ଏବଂ ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ଉତ୍ତପ୍ତ ଗ୍ରହ। ତେଣୁକରି ଉତ୍ତପ୍ତ ଗ୍ରହଙ୍କୁ ଶୀତଳ ଫୁଲ ଲାଗି କରାଯାଇନଥାଏ ଓ ରଙ୍ଗ ମଧ୍ୟ ତାଙ୍କୁ ପସନ୍ଦ ନଥାଏ, ଧଳା ରଙ୍ଗ ପସନ୍ଦ ନଥାଏ, ତେଣୁକରି ଟଗର ଫୁଲ ଅର୍ପଣ କରାଯାଇନଥାଏ। ଟଗର ଫୁଲକୁ କୁହାଯାଏ କି ସ୍ତ୍ରୀ ବୃଦ୍ଧିର ପ୍ରତୀକ, କାରଣ ପ୍ରତ୍ୟେକ ଫୁଲର ଆବଶ୍ୟକତାକୁ ସେ ପରିପୂର୍ଣ୍ଣ କରିଥାଏ। ଆଉ ଏକ ସ୍ତ୍ରୀ ବୃଦ୍ଧିର କାରଣ ହେଉଛି ଏହି ଫୁଲକୁ ଯେତେବେଳେ ଆମେ ମାଳ ଗୁନ୍ଥିଥାଉ ଟଗର ଫୁଲର ଆବଶ୍ୟକ ପଡ଼ିଥାଏ, କାରଣ ଏହି ଫୁଲ ଦ୍ୱାରା ଫୁଲମାଳଟି ଅତ୍ୟନ୍ତ ସୁନ୍ଦର ହୋଇଥାଏ। ରଙ୍ଗୀନ ପୁଷ୍ପ ଦେଲେ ସିନା ସୁନ୍ଦର ଦେଖାଯାଇଥାଏ, କିନ୍ତୁ ଧଳା ପୁଷ୍ପ ନଥିଲେ ବିଭିନ୍ନ ରଙ୍ଗର ମୂଲ୍ୟ କ'ଣ ରହିବ। ତେଣୁକରି ଏହି ଧଳା ପୁଷ୍ପଟି ଅଧିକ ବ୍ୟବହାର କରାଯାଇଥାଏ ମାଳ ବ୍ୟବହାର କରିବା ସମୟରେ। ତେଣୁକରି ଅଧିକ ଫୁଲ ଟଗର ଫୁଲ ହିଁ ତୋଳାଯାଇଥାଏ ପ୍ରତ୍ୟେକ ପୂଜାରେ। ଟଗର ଫୁଲ ତୋଳିବା ସମୟରେ ଯଦି ଛୋଟ ପିଲାମାନେ ସାଥିରେ ଯାଇଥାନ୍ତି ତାଙ୍କୁ ବୃଦ୍ଧା ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠି ଓ ଅନାମିକା ଆଙ୍ଗୁଠିର ବ୍ୟବହାର ଦ୍ୱାରା ଫୁଲ ଯଦି ତାଙ୍କୁ କହିବେ ଛିଡ଼େଇବା ପାଇଁ ବା ତୋଳିବା ପାଇଁ, ବା ଯାହାକୁ ସଞ୍ଚୟନ ବିଧି କୁହାଯାଏ, ଏହି ସଞ୍ଚୟନ ଯଦି ସେମାନେ କରନ୍ତି ତାଙ୍କ ମନରେ ଚନ୍ଦ୍ରମାଙ୍କର ସ୍ଥିତି ସୁଦୃଢ଼ ହୋଇଥାଏ ଓ ଶାନ୍ତ ପଡ଼ିଥାନ୍ତି। ସେମାନେ ଯେଉଁ ଅତି ଚଞ୍ଚଳତା ଭାବ ରହିଥାଏ ସେ ଅତି ଚଞ୍ଚଳତା ଭାବ କମିଯାଇଥାଏ ଓ ପିଲାମାନେ ତ ସାଧାରଣତଃ ଭାବରେ ଅତି ଚଞ୍ଚଳ ଥାଆନ୍ତି, ତାଙ୍କୁ ଯଦି ଏହି ଫୁଲ ତୋଳିବାକୁ କୁହାଯାଏ ସେମାନେ ତୋଳିଲେ ତାଙ୍କର ମନ ସ୍ଥିର ହୋଇଥାଏ, କାରଣ ଛୋଟ ପିଲାମାନଙ୍କ ଚଞ୍ଚଳରେ ସେମାନେ ଫୁଲ ତୋଳିଲେ ମଧ୍ୟ ସେ ଫୁଲ ଗୁଣ୍ଡ ହୋଇଯାଇଥାଏ। ତେଣୁକରି ତାଙ୍କୁ ବୁଝାଇବାକୁ ପଡ଼ିବ ଯେ ଦେଖ ତୁ ଏ ଚଞ୍ଚଳତାରେ ତୁ ତୋଳିଲୁ ବୋଲି ଏସବୁ ନଷ୍ଟ ହୋଇଗଲା, ସେ ପିଲା ବୁଝିବ ଯେ ଚଞ୍ଚଳତାରେ କାମ କଲେ ନଷ୍ଟ ହୋଇଯାଏ ସବୁ ଜିନିଷ। ତେଣୁକରି ଏହି ଜିନିଷ ଜାଣିବା ପାଇଁ ଟଗର ଫୁଲକୁ ବ୍ୟବହାର କରାଯାଇଥାଏ ତୋଳିବା ପାଇଁ। ତେଣୁକରି ପିଲାମାନଙ୍କୁ ଯେତେବେଳେ ତୋଳିବା ପାଇଁ ନେଉଛନ୍ତି, ସେ ଫୁଲ ତୋଳିବା ପାଇଁ ଯାଉଛନ୍ତି, ସେତେବେଳେ ପିଲାଙ୍କୁ ସାଥିରେ ନେଇକି ଯାଆନ୍ତୁ, ସେମାନେ ମଧ୍ୟ ଫୁଲ ତୋଳନ୍ତୁ, ସେମାନେ ଜାଣିବେ ସ୍ଥିରତା କ'ଣ ଓ ଏହି ଗଛ ମଧ୍ୟ ସ୍ଥିରତା ପ୍ରଦାନ କରିଥାଏ, କାରଣ ଯେହେତୁ ଚନ୍ଦ୍ର ମହାଗ୍ରହ ତେଣୁ ସ୍ଥିରତା ଏହାଙ୍କଠୁ ମିଳିବ। ଆଉ ଏକ କଥା, ଯେତେବେଳେ ଆମର କୌଣସି ମାଟି ମୂର୍ତ୍ତିକୁ ପୂଜା କରାଯାଇଥାଏ ଶେଷ ଦିନ ତାହାଙ୍କୁ ସମ୍ପୂର୍ଣ୍ଣ ଧଳା ରଙ୍ଗରେ ସଜାଯାଇଥାଏ, କାରଣ ତାଙ୍କୁ ବିସର୍ଜନ କରାଯିବ। କୁହାଯାଏ ଧଳା ରଙ୍ଗଟି ଅତି ଶୁଭଙ୍କର ହୋଇଥାଏ, ମନ ସ୍ୱଚ୍ଛତାର ପ୍ରତୀକ ହୋଇଥାଏ। ତେଣୁକରି ଭଗବାନଙ୍କୁ ଯେତେବେଳେ ଆମେ ବିଦାୟ ଦେବା ସେହି ସମୟରେ ଧଳା ପୁଷ୍ପରେ ତାଙ୍କୁ ସଜାଯାଇଥାଏ, ଧଳାର ପୁଷ୍ପାଞ୍ଜଳିରେ ପୁଷ୍ପାଞ୍ଜଳି ଦେବା ଓ ଧଳାର ଫୁଲରେ ହାତର କଙ୍କଣ, ପାଦର ପାଉଁଜି ଓ ମଥାର ମକୁଟ ଏସବୁ ଜିନିଷକୁ ଧଳା ରଙ୍ଗର କରିବାର ଅଛି ଓ ଧଳା ବସ୍ତ୍ର ଭଗବାନଙ୍କୁ ଅର୍ପଣ କରାଯାଇଥାଏ ଓ ଧଳା ରଙ୍ଗର ଖାଦ୍ୟ ମଧ୍ୟ ଲଗାଯାଇଥାଏ, ଯେମିତିକି ଧଳା ରଙ୍ଗର ନୈବେଦ୍ୟ ହେଉଛି ଚୂଡ଼ା ଘଷା। ଦେଖିବେ ଆପଣ ଯେତେବେଳେ ପୂଜା
ଶେଷ ହୋଇଯାଏ ବ୍ରାହ୍ମଣ ମାଗନ୍ତି କି ଚୁଡ଼ା ଘଷା ଦିଅ, ଚୁଡ଼ା ଘଷା ଭୋଗ ଲଗାଯାଇଥାଏ ହୁଏ ଭଗବାନଙ୍କୁ ସେତେବେଳେ ଚୁଡ଼ା ଘଷା ଭୋଗ ଲଗାଯାଇଥାଏ। ତେଣୁକରି ପ୍ରତ୍ୟେକ ପୂଜାରେ ଏହା ଦରକାର ପଡ଼ିଥାଏ। ଓ ତତ୍ସହିତ ଦେଖିବା ଆମର ଯେତେବେଳେ ବୈଭବ ଲକ୍ଷ୍ମୀ ପୂଜା କରାଯାଏ ମା' ଲକ୍ଷ୍ମୀଙ୍କୁ ଅଷ୍ଟଲକ୍ଷ୍ମୀଙ୍କୁ ଧଳା ପୁଷ୍ପ ଭାବରେ ପୂଜା କରାଯାଇଥାଏ। ତାଙ୍କୁ ମଧ୍ୟ ସେମିତି ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ସବୁ ଦେଲାବେଳେ ଆଠ ଆଠ ଥର ଦେଲାବେଳକୁ ପାଖାପାଖି ଧଳା ଫୁଲ ଦରକାର ପଡ଼ିଥାଏ। ମଲ୍ଲି ମାଳତୀ ଜୁଇ ଜାଇ ହେନା କୁନ୍ଦ ଏସବୁ ଫୁଲ ତ ମିଳିବା ବହୁତ କଷ୍ଟ, କାରଣ ସବୁ ଋତୁରେ ଏହା ମିଳିନଥାଏ, କିନ୍ତୁ ଟଗର ଫୁଲଟି ମିଳିଥାଏ। ତେଣୁକରି ଏହି ଫୁଲ ଦ୍ୱାରା ମା' ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଲକ୍ଷ୍ମୀ ଏହି ଧଳା ଫୁଲକୁ ବହୁତ ଭଲ ପାଆନ୍ତି ଓ ସୁଗନ୍ଧ ଫୁଲକୁ ଭଲ ପାଆନ୍ତି, କିନ୍ତୁ ଏସବୁ ତ ମିଳିବା କଷ୍ଟ। ତେଣୁକରି ଟଗର ଫୁଲ ଏହାର ଆବଶ୍ୟକତାକୁ ପରିପୂର୍ଣ୍ଣ କରିଥାଏ। ତେଣୁକରି ଟଗର ପୁଷ୍ପ ମଧ୍ୟ ମା' ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ଯେତେବେଳେ ଚନ୍ଦ୍ର ମହାଗ୍ରହଙ୍କର ପୂଜା କରାଯାଇଥାଏ ସେତେବେଳେ 108 ନାମ ତାଙ୍କର ଯେତେବେଳେ ପାଠ କରାଯାଇଥାଏ ସେତେବେଳେ ମଧ୍ୟ ଧଳା ଫୁଲ ଦରକାର ପଡ଼ିଥାଏ। ଗଙ୍ଗା ମାତାଙ୍କର ପୂଜା କରିଲା ବେଳେ କାର୍ତ୍ତିକ ମାସରେ ସେହି ସମୟରେ ମଧ୍ୟ ଧଳା ଫୁଲ ଦରକାର ପଡ଼ିଥାଏ। ତେଣୁକରି ଏହିସବୁକୁ ମେଣ୍ଟେଇଥାଏ ଏହି ଟଗର ଫୁଲ। ଟଗର ବୃକ୍ଷର ମାହାତ୍ମ୍ୟରୁ ଆମେ ଜାଣିବାକୁ ପାଇଲେ ଯେ ଟଗର ଫୁଲଟି ଅତ୍ୟନ୍ତ ସୁନ୍ଦର ନ ହୋଇଥାଉ, କିନ୍ତୁ ଦରକାର ବେଳେ ସବୁବେଳେ କାମରେ ଆସିଥାଏ। ସେମିତି ଆପଣ ବେଶୀ ଧନୀ ହୋଇନଥାନ୍ତୁ କି ଗରିବ ହୋଇନଥାନ୍ତୁ, କିନ୍ତୁ ଦରକାର ବେଳେ କାମରେ ସମସ୍ତଙ୍କର ଆସୁଥାନ୍ତୁ। ଏହି କଥାଟିକୁ କହି ମୁଁ ଏଠାରେ ମୋ କଥାକୁ ଶେଷ କରୁଛି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଆପଣ ଶେୟାର କରନ୍ତୁ ଓ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କିଛି କିଛି ମହତ୍ତ୍ୱପୂର୍ଣ୍ଣ କଥା ଯଦି ଆପଣମାନେ ମୋଠୁ ଶୁଣିବାକୁ ପାଇବେ ଭଗବାନଙ୍କ ଦୟାରୁ ରହୁଛି। ନମସ୍କାର।